ଉତ୍ତର ତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାକୁ ଏ ମଣିଷ ପର କରିଦିଅନ୍ତି। ପର ତ କରିଦିଅନ୍ତିନି, ମାରି ଦିଅନ୍ତି। ମୋର ଭୁଲ ହେଇଯାଇଛି ରେ ଭାଇ, ସତରେ ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ଭୁଲ କରିଦେଇଛି। ଏ ଭାଇ, ଭାଇ ତୁ ମତେ କ୍ଷମା କରିଦେ ଭାଇ। ଭାଇ ମୁଁ ତୋର ହାତ ଯୋଡୁଛି, ତୁ ମତେ କ୍ଷମା କରିଦେ। ଏ ଭାଇ ତୁ ମତେ ବିଶ୍ୱାସ କର ଭାଇ, ଏସବୁ ଯାହା ମୁଁ କରିଗଲି ଏସବୁ ମୋ ନିଜ ଇଚ୍ଛାରେ କରିନି। ଏସବୁ ମୁଁ ସେମାନଙ୍କ ଇଚ୍ଛାରେ କରିଛି। ଭାଇ ତୁ ମୋ ଆଗରେ ଏମିତି ମନ ଦୁଃଖ କରିଛି ଅନାରେ। ତୋ ଦୁଃଖ ଦେଖିଲେ ନା ମୋ ଦୁଃଖଟା ତ ଲକ୍ଷେ ଗୁଣା ବଢିଯିବ। ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ କଷ୍ଟ ଦେଇଥାନ୍ତି। ତାଛଡା ତୁ ବଡ ଘରର ପୁଅକୁ ବାହା ହବୁ, ବଡ ଘରର ବୋହୂ ହବୁ, ଏଇ କଥା ଭାବି ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇଯାଇଛି। ଡଷ୍ଟରରେ ପୋଛି ହବ ସିନା, ହେଲେ ଦୁଃଖ ନିଭିବନି। ଖୁସିଟା ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଲା ଲୋ। ମୁଁ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ମୁଁ ଏଠି ଖୋଜୁଥିଲି କଣ, ମତେ ମିଳିଲା କଣ? ଏ ଦୁଃଖଟା ବି ବଡ ହଜମ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉ ବାଟ ଦେଇଛି ସେ ଆସି ପାଖରେ ବସି ଯାଉଛି, ମୁଁ ଜାଣିପାରୁନି। ଭାଇ ମୁଁ ଆଜି ଯୋଉ କର୍ମ କରିଦେଇଛି, ଭାଉଜ ତ ଏ ଜନ୍ମରେ ମୋ ମୁହଁଟି ଯାଇବିନି। ହେଲେ ତୁ ବି କଣ ମତେ ଭୁଲିଯିବୁ? ଭୁଲି ତ ପାରିବିନି। ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମୋର ମନେ ପଡିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, ମୁଁ କହିବି ଖୁସି। କୋଉ ଖୁସି? ଖୁସି କି ତ ମୁଁ ଚିହ୍ନିନି। ଭାଇନା ଶତ୍ରୁ, ମୋ ଭଉଣୀ ନା ଡାଳି। ତୁ ମତେ ଚିହ୍ନିଲୁ? ମଲା ମଣିଷ କାହାକୁ କଣ ଚିହ୍ନି ପାରେ? ତାପରେ ତୁ ଭଉଣୀଟାକୁ ତୁ ମତେ ମାରିଦେଲୁ। ଆଜିକାଲି ତୋ ଭାଇ ତୋ ପାଇଁ ସାତ ପର ହେଇଗଲା। ତୁ ବଡ ଗାଁର ମଣିଷ ହେଇଗଲୁ। ଏ ଅକ୍ଟୋବର ଭାଇ ଆଜି ଥର ସପ୍ତ ପର ହେଇଗଲା। ସତରେ ତୁ ମୋ ସାଙ୍ଗରେ କଟି ପକେଇ ଦେଲୁ। ଖାଲି କଟି ନୁହଁ, କଟି କଟି ଡବଲ କଟି।